13ତମ ରଜ ମହୋତ୍ସବ ହସିଣା ଗ୍ରାମରେ ମହା ଆଡ଼ମ୍ବର ସହ ପାଳନ। ଜଗତସିଂହପୁର ଜିଲ୍ଲା କୋଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ହସିଣା ଗ୍ରାମରେ ମହା ଆଡ଼ମ୍ବର ସହ ପାଳନ କରାଯାଇଛି। ତିନି ଦିନ ହେଲା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହସିଣା ଗ୍ରାମ ଓ ମଙ୍ଗରାଜପୁର ପଞ୍ଚାୟତର ଝିଅମାନେ ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଥିବା ଝିଅମାନଙ୍କୁ ପାରାଦ୍ୱୀପୀ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କ ଦ୍ୱାରା ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏବର୍ଷର ରଜସୁନ୍ଦରୀ ପ୍ରତିଯୋଗିତାରେ ଲିଜାରାଣୀ ମୁଦୁଲି ରଜସୁନ୍ଦରୀ ଉପାଧିରେ ଭୂଷିତ କରାଗଲା। ତାଙ୍କ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଆଜି ଶେଷ ଦିବସରେ ପାରାଦ୍ୱୀପୀ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, କୁଜଙ୍ଗ ଅଧ୍ୟକ୍ଷା ମୀନାରାଣୀ ସୁଢଳ ବାବୁ, ପିପିଏଲ୍ର ଜଗନ୍ନାଥ ଖୁଣ୍ଟିଆ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ 15 ନମ୍ବର ଠାରୁ ବଳଦେବଜୀଙ୍କର ଖେଳପଡ଼ିଆ ପର୍ଯ୍ୟନ୍ତ ବାଜାବାଣା ବଜାଇ ପାଛୋଟି ଆଣି ଫୁଲଗୁଛ ଛଅ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପ୍ରିୟ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ହସିଣା ବଳଦେବଜୀଙ୍କର ଖେଳପଡ଼ିଆରେ ଆଉ 2 ଗୋଟି ଲାଇଟ୍ ଓ ମେଡିକାଲରେ ଷ୍ଟାଫ୍ ନିଯୁକ୍ତି କରିବେ ବୋଲି କହିଥିଲେ। ବଳଦେବଜୀଙ୍କର କ୍ଲବ ଆନୁକୂଲ୍ୟରେ ଏହି ଅନୁଷ୍ଠାନ ଆଜିକୁ 13 ବର୍ଷ ହେଲା। ରଜପାନ, ପୋଡ଼ପିଠା, ପୁଞ୍ଚି, କବାଡ଼ି ପ୍ରତିଯୋଗିତା, ରଜଦୋଳି ଆୟୋଜନ କରି ସୁନାମ ଅର୍ଜନ କରିଛନ୍ତି। କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।